ଆମର 100 ବଲ୍ ଟୁର୍ଣ୍ଣାମେଣ୍ଟ ଗୋଟେ ଫାର୍ଷ୍ଟ ଟାଇମ୍ ଓଡ଼ିଶାରେ ଆମେ କରୁଛୁ। ଓଭରକେ 5ଟା ବଲ୍ ଆଉ ଆମର 8ଟି ଦଳ ଭାଗ ନେଇଛନ୍ତି। 8ଟି ଦଳରୁ 4ଟି ଦଳ ହେଲେ ୟଙ୍ଗ ଆଉ ଭେଟେରାନ୍, 4ଟି ଦଳ ଡାଇରେକ୍ଟ ସେମିଫାଇନାଲ୍ ମ୍ୟାଚ୍ ଆମେ ଇଏ କରୁଛୁ। ଏଇନା ଚାଲିଛି ପୁରୀ ଆଉ ସଇସ୍ ଫୁଟିଂ। ଆମର ସଇସ୍ ଫୁଟିଂ ତ ସବୁ ମତେ ଖେଳୁଛନ୍ତି, ପି ଜୟଚନ୍ଦ ଧରିକି ସମସ୍ତେ, ରଶ୍ମି ପରିଡ଼ାକୁ ଧରିକି ସବୁ ଯେତେକ ଷ୍ଟାର୍ ବ୍ୟାଟ୍ସମ୍ୟାନ୍ ରଣଜି ଟିଭି ସବୁ ସମସ୍ତେ ଖେଳୁଛନ୍ତି, ପୁରୀର ବି ଖେଳୁଛନ୍ତି। ଆଉ ଆମର ବିହାରଲାଲ ଗୋଟେ ଟିମ୍ ଜଏନ୍ କରିଛି, ବିହାରଲାଲ ଫାଇଟର୍ସ ଆମ ପୋଖରୀ ପଟୁ ଦଳରୁ, ସେଥିରେ ସବୁ ରଣଜି ଟିଭି ପ୍ଲେୟାର୍ ସବୁ ରହୁଛନ୍ତି, ଅମୁଜନ ମଲ୍ଲିକଠୁ ଧରିକି ଆମର ଦୀପକ ମଙ୍ଗରାଜ ଆଉ ଏମିତି ବହୁତ। ପ୍ରାଇଜ୍ ମଣି ଆମର ଅଛି 10,000, 7,000 ରଖାହେଇଛି, ୱିନର 10,000, ରନର୍ ସବୁ 7,000 ୱିଥ୍ ଟ୍ରଫି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।